ଯାତ୍ରା ମଞ୍ଚରେ ମହାପ୍ରଭୁଙ୍କୁ ଅପମାନ। ଯାତ୍ରା କଳାକାର କାହ୍ନା ସ୍ୱାଇଁଙ୍କ ପାଇଁ ବଢ଼ିଛି ଅଡ଼ୁଆ। ନିଜ ଅଭିନୟ ଜରିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଥିବା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ଉଠିଛି ବିରାଟ ଝଡ଼। ଯାତ୍ରା ସିଂହବାହିନୀର ବଡ଼ ବେଦର୍ଦୀ କଳା ସାନ୍ତରେ ଅଭିନେତା କାହ୍ନା ସ୍ୱାଇଁଙ୍କ ଏକ ଦୃଶ୍ୟ ଯାହାକି ମହାପ୍ରଭୁ ଜଗନ୍ନାଥଙ୍କୁ ମଞ୍ଚରେ ଅପମାନିତ ହୋଇଛି। ଯଥା ମହାପ୍ରଭୁଙ୍କ ବସ୍ତ୍ର ଓ ଫୁଲମାଳ ମଧ୍ୟ କାହ୍ନା କାଢ଼ି ଦେଉଛନ୍ତି ଏବଂ ତାଙ୍କୁ ଏକ ଲୁଗାରେ ବାନ୍ଧି କାନ୍ଧରେ ନେଉଛନ୍ତି। ଠିକ୍ ଅଛି, ଆମ ସମସ୍ତ ବିଷୟକୁ ଯିବା ପୂର୍ବରୁ ଦେଖିନେବା ଏ ଦୃଶ୍ୟଟି ବଡ଼ ବେଦର୍ଦୀ କଳା ସାନ୍ତ। ଯାତ୍ରା ସିଂହବାହିନୀର କଳାକାର କାହ୍ନା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି को ଯେଭଳି ଭାବରେ ଘୃଣ୍ୟ ଭାବରେ ଦୁଃଖ ଭାବରେ ଅପମାନିତ କରୁଛନ୍ତି ତାହା ଆମକୁ ନୁହେଁ ସାରା ଓଡ଼ିଶାବାସୀଙ୍କୁ ବ୍ୟଥା ଦେଇଛି। ଯାତ୍ରା ସିଂହବାହିନୀର ଏକ ସିନ୍ରେ କଳାକାର କାହ୍ନା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରୁ ପ୍ରଥମେ ଏକ ଫୁଲମାଳକୁ କାଢ଼ି ବାହାରୁ ଫିଙ୍ଗୁଛନ୍ତି, ଦ୍ୱିତୀୟରେ ମଧ୍ୟ ଆଉ ଏକ ମାଳକୁ ଫିଙ୍ଗୁଛନ୍ତି, ତୃତୀୟରେ ଭାରି କଷ୍ଟ କଥା, ଦୁଃଖର କଥା, ଅନ୍ତାପର କଥା, ପରିତାପର କଥା ହେଉଛି ଏହା ଯେ ଏକ ପିନ୍ଧା ବସ୍ତ୍ର ବା ଟେନ୍ କପଡ଼ା ଆମେ ଜାଣିନୁ। ସେ କପଡ଼ାରେ ବହୁତ ନିର୍ଦ୍ଦୟ ଭାବରେ କେହି ବୋଧହୁଏ ଦେଖି ସହିପାରିବେ ନାହିଁ ଯେ ଜଗନ୍ନାଥଙ୍କ ହାତକୁ ବାନ୍ଧି ଘୁରେଇ ଘୁରେଇ ବାଁ ପଟ କାନ୍ଧରେ ପକାଇ ହଲି ହଲି ଯାଉଛନ୍ତି। ଆପଣମାନେ କୁହନ୍ତୁ, ବିଚାର କରନ୍ତୁ, ଏହା କ'ଣ ଜଗନ୍ନାଥଙ୍କ ପ୍ରତି ସମ୍ମାନ କି? ଏହା ସମ୍ପୂର୍ଣ୍ଣ ଅସମ୍ମାନ। ଆଉ ଗୋଟେ ଆମେ କହିବାକୁ ଚାହୁଁ, ଜଗନ୍ନାଥ ଜଗାକୁ ଅପମାନ କରି କେହି କେବେ ତିଷ୍ଠି ପାରି ନାହିଁ ବା ତିଷ୍ଠି ନାହିଁ। ଗୋଟିଏ ଉଦାହରଣ ଦେବି, ବିଗତ ଦିନରେ ଯାତ୍ରା ବର୍ଷିଆନ କଳାକାର ଦୈତାରୀ ପଣ୍ଡା ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ ତୁଳନା କରିଥିଲେ। ସାରା ଓଡ଼ିଶାରେ ଏହାର ପ୍ରତିବାଦ ହେଲା ଏବଂ ତାପରେ ସେ ସପରିବାର ଗଲେ, ପୁରୀ ଗଲେ, ପ୍ରାୟଶ୍ଚିତ କଲେ ଏବଂ ମୁକ୍ତି ମଣ୍ଡପ ଯାଇ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରି ଆସିଲେ। ସେଭଳି ଭାବରେ କାହ୍ନା ସିଂହବାହିନୀର କଳାକାର ଯେଉଁ ଭୁଲ କରିଛନ୍ତି ସେ ଭୁଲର କ୍ଷମା ପାଇଁ, ସେ ଭୁଲକୁ ମାର୍ଜନା କରିବା ପାଇଁ ଓଡ଼ିଶାବାସୀମାନେ ଦାବି କରୁଛନ୍ତି। ଯଥାଶୀଘ୍ର ସେ ସପରିବାର ଯାଆନ୍ତୁ, ପୁରୀ ଯାଆନ୍ତୁ ଏବଂ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ଆଉ କେହି ନ କରିବା ପାଇଁ ବା ପୁଣି ଥରେ ନ କରିବା ପାଇଁ ଶପଥ ନିଅନ୍ତୁ।